ଉତ୍ସବ ମଞ୍ଚରେ ବିଜେଡି ବିଧାୟକଙ୍କ ହମଲା। କଣ୍ଟାମାଲ ବିଜେଡି ବିଧାୟକ ମହିଧର ରଣାଙ୍କ ଟାର୍ଗେଟରେ ଖୋଦ ବୌଦ୍ଧ କଲେକ୍ଟର ସତ୍ୟରଞ୍ଜନ ସାହୁ। କଲେକ୍ଟରଙ୍କୁ ବିକାଶର ପାଠ ପଢ଼ାଇଲେ ବିଧାୟକ। ଜିଲ୍ଲାପାଳ ପଦକ୍ଷେପ ନେବେ ଏବଂ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଉପସ୍ଥିତିରେ ବିଧାୟକ ସିଧା ସିଧା କହିଲେ, ଜିଲ୍ଲାର ବିକାଶରେ ବାଧା ସୃଷ୍ଟି କରୁଛନ୍ତି ଖୋଦ କଲେକ୍ଟର ବାବୁ। କଳାକାରମାନଙ୍କୁ ଭତ୍ତା ଦେବାଠାରୁ ଆରମ୍ଭ କରି ମନରେଗାରେ ଶ୍ରମିକମାନଙ୍କୁ କାମ ଦେବାରେ ହେଉଛି ପ୍ରଶାସନିକ ଅବହେଳା। କଳାକାରମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମର ଜିଲ୍ଲାରେ 300 କି 330 କଳାକାରମାନଙ୍କୁ ପ୍ରୋତ୍ସାହନ ହେବ ଯେ ଆଜି ପର୍ଯ୍ୟନ୍ତ ଆପ୍ରୁଭ କରିକି ଦିଆ ହେଇନି, ଏହା ଦୁଃଖ ଆଉ ପରିତାପର ବିଷୟ। ଚିନ୍ତା କରିବା ଦରକାର, ଯଥାଶୀଘ୍ର ଏଥିପାଇଁ ଜିଲ୍ଲାପାଳ ପଦକ୍ଷେପ ନେବେ ଏବଂ କଳାକାରମାନଙ୍କୁ ପ୍ରୋତ୍ସାହନ ରାଶି ତାଙ୍କର 1200 ଟଙ୍କା ଭତ୍ତା ଆକାରେ ଦେବା ପାଇଁ ଧାର୍ଯ୍ୟ କରାଯାଉ, କାହିଁକି ଏତେ ବିଳମ୍ବ, ସେଥିପାଇଁ ସେ ଟିକେ ନଜର ରଖିବେ। ଆପଣ ଜାଣନ୍ତି ଏହି ଅଞ୍ଚଳରେ କ'ଣ ଅଛି କ'ଣ ନାହିଁ, ଆପଣ ଆସିକରି ବୁଲିଛନ୍ତି, ସମସ୍ତେ ଜାଣିଛନ୍ତି। ଜିଲ୍ଲା ମହୋତ୍ସବରେ ଖୋଦ ଶାସକ ଦଳର ବିଧାୟକଙ୍କ ଜିଲ୍ଲାପାଳଙ୍କୁ ଏପରି ଖୋଲାଖୋଲି ସମାଲୋଚନାକୁ ନେଇ ଏବେ ସମଗ୍ର ଜିଲ୍ଲାରେ ଚାଲିଛି ଭିନ୍ନ ଚର୍ଚ୍ଚା। କାହିଁକି ବିଧାୟକଙ୍କ ଟାର୍ଗେଟରେ ଆସିଲେ ଜିଲ୍ଲାପାଳ? ଜିଲ୍ଲାପାଳ କ'ଣ ସତରେ ବିକାଶ କଥାକୁ ଆଖି ବୁଜି ଦେଇଛନ୍ତି? ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କୁ କାହିଁକି ଧୋଇଲେ ଶାସକ ଦଳର ବିଧାୟକ? ମୁଁ ଦେଖୁଛି କେତେବେଳେ ସିକ୍ୟୁର ହେଇକରି ଆସିଲା ବେଳେ ଏଠି ଆପ୍ରୁଭ ହେଲା ବେଳେ ତାଙ୍କର ଗାଇଡଲାଇନରେ ଠିକ ନାହିଁ, ଗାଇଡଲାଇନକୁ ସଜାଡ଼ାଯାଉ, ନିହାତି ସଜାଡ଼ିବାର ଆବଶ୍ୟକ। ଆପଣମାନେ ଯେତେବେଳେ ଜିପିଇପି ଡିପିଇପି କରୁଛନ୍ତି ସେତେବେଳେ ବୁଝାଉନାହାନ୍ତି କାହିଁକି ଟ୍ରେନିଂ ଦିଆଯାଉଛି, ସେତେବେଳେ କହିଦିଅନ୍ତୁ ଗାଇଡଲାଇନ ଠିକ ହେଇକରି ଆସିବ, ଲୋକମାନେ ସୁବିଧାରେ ତାଙ୍କର କାମ କରିପାରିବେ। ଯେଉଁ ପଞ୍ଚାୟତକୁ ଯିବେ କହିଲେ ନାହିଁ ଆମର ସିକ୍ୟୁର ହେଇଛି ଫେରି ଆସିଛି, ଏଇଟା କ'ଣ ତାହା ହେବ ନାହିଁ କିପରି? ସେଥିପାଇଁ ଜିଲ୍ଲାପାଳ ଧ୍ୟାନ ଦିଅନ୍ତୁ ଏବଂ ଗାଇଡଲାଇନକୁ ପ୍ରଥମେ ସେହି ପଞ୍ଚାୟତରେ ସେହି ବ୍ଲକରେ ସଜାଡ଼ନ୍ତୁ, ଜିଲ୍ଲାରେ ସଜାଡ଼ିବାର ଆବଶ୍ୟକ ନାହିଁ, ଜିଲ୍ଲାରେ ଗାଇଡଲାଇନ ଧରିକରି ବୁଲିବାର ଆବଶ୍ୟକ ନାହିଁ, ଜିଲ୍ଲାକୁ ଆସିଲେ ପାସ୍ ହେବାର ଆବଶ୍ୟକ, ଆପ୍ରୁଭ ହେବା ଦରକାର, ତାହା ହେଲେ ବିକାଶ। ବଲାଙ୍ଗୀର ଜିଲ୍ଲାପାଳଙ୍କ ସହ ଖୋଦ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ମୁହାଁମୁହିଁ ହେବା ଘଟଣାର ମାତ୍ର କେଇ ଘଣ୍ଟା ପରେ ଆଉ ଜଣେ କଲେକ୍ଟରଙ୍କ ବିରୋଧରେ ଖୋଦ ଶାସକ ଦଳର ବିଧାୟକଙ୍କ ଏପରି ହମଲା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସତରେ କ'ଣ ରାଜ୍ୟରେ ଚାଲିଛି ବ୍ୟୁରୋକ୍ରାଟ ଶାସନ? ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।